ତମେ ଆଉ ମୁଁ ଆଜ୍ ଏ କପଲ୍ ପରଫେକ୍ଟ ଦେଖାଯାଉ। ଲୋକମାନେ କୁହନ୍ତି ମୁଁ ଆମ ରିଲେସନଶିପକୁ ପୁନଃଚ୍ଛେଦ ଦେଇକି ଗୋଟେ ଫ୍ରେଶ୍ ଷ୍ଟାର୍ଟ ଦେବାକୁ ଚାହୁଁଛି। ୱିଲ୍ ୟୁ ମ୍ୟାରି ମି? ୱିଲ୍ ୟୁ? ନୋ। ବସିକି କଥା ହବା। ହ୍ୟୁମିଲେଟ୍ କରିଦେଲ ନା ଏତେ ଲୋକଙ୍କ ସାମ୍ନାରେ, ଆମେ ଯେମିତି ଦିଜଣ ଦିଜଣଙ୍କୁ ଜାଣିନୁ ସେମିତି କିଛି ବି ନାହିଁ। ନାହିଁ ଆଉ କ'ଣ, ଦେଖ ରିଲେସନଶିପ 7 ବର୍ଷ ହେଇଗଲା, ତମେ ମୋ ସହିତ ମାନେ ଲାଷ୍ଟ ମୋମେଣ୍ଟରେ ଏମିତି ମନା କରିଦେବ ଏଇଟା ମୁଁ ଭାବିନଥିଲି। ଆକ୍ଚୁଲି ମତେ ଡର ଲାଗୁଛି। କ'ଣ ପାଇଁ? କାହିଁକି ନା ମ୍ୟାରେଜ ପରେ ନା ସମସ୍ତେ ଚେଞ୍ଜ ହେଇଯାଆନ୍ତି। ହେଲେ ମୁଁ ଚେଞ୍ଜ ହେବିନି। କ'ଣ ଗ୍ୟାରେଣ୍ଟି? ଆଚ୍ଛା ମତେ କ'ଣ କରିବାକୁ ପଡିବ? ଆମେ ଯେତେବେଳେ ବିଗିନିଂରୁ ଅଜଣା ଅଶୁଣା ହେଇକି ଦେଖା ହେଇଥିଲେ, ତମେ ମତେ ଇମ୍ପ୍ରେସ କରିବା ପାଇଁ ବହୁତ କିଛି କରୁଥିଲ। ତାପରେ ଧୀରେ ଧୀରେ ଆମ ଲଭଟା ପ୍ରୋଗ୍ରେସ ହେଇଥିଲା। କାଲିଠୁ ତମେ ସେମିତି କରିକି ଦେଖେଇ ପାରିବ କି? ମାନେ ତାପରେ ମୁଁ କିଛି ଭାବିବି। ଏମିତି ରଙ୍ଗ ବୋଳି ଦେଲୁ, ଫଗୁଣ ବି ଘୁଞ୍ଚି ଯାଏ ପାଦେ ଚାହିଁଲେ ମୁଁ ବାଟରେ ମି ଘଟିଏ ଏମିତି ମୋତେ ଭିଜି ଶ୍ରାବଣ ବି ଘୁଞ୍ଚି ଯାଏ ପାଦେ ଚାହିଁଲେ ମୁଁ ଏତେ ଖୁସି ଆଜି ଜୀବନରେ କିଏ ସେ ଢାଳିଲା ସେଇ ଖୁସି ପୁଣି
पुरुता हेलेनी लोक जानी गलेनी बोधे आम संपर्क जी जानिले जन कौन जाए डिसाइड कर देली लेट्स गेट मैरिड लेट्स गेट मैरिड ना नो प्रेम है मौत का